1957 ମସିହାରେ ଘରୋଇ ଉଦ୍ୟମରେ ଆରମ୍ଭ ହୋଇଥିବା ବରପଦା ଇଞ୍ଜିନିୟରିଂ ସ୍କୁଲ ସମୟକ୍ରମେ ଏବେ ସମ୍ପୂର୍ଣ୍ଣ ଭାବରେ ପ୍ରଫୁଲ୍ଲ ବାବୁଙ୍କ ପାରିବାରିକ ରାଜନୈତିକ କେନ୍ଦ୍ରର ଗୋଟେ ପେଣ୍ଠସ୍ଥଳୀ ହୋଇଛି। ଯେଉଁ କଥା ଭାଇ କହୁଥିଲେ ପୂର୍ବରୁ, ଯିଏ ଭଦ୍ରକର ବିଧାୟକ ହେବେ ସିଏ ସୋସାଇଟିର ପ୍ରେସିଡେଣ୍ଟ ବା ଚେୟାରମ୍ୟାନ ରହିବେ, କିନ୍ତୁ କାଳକ୍ରମେ ଆମେ ଦେଖିଲୁ ଯେ ପ୍ରଫୁଲ୍ଲ ବାବୁ ଏମଏଲଏ ହୋଇସାରିଲା ପରେ ଭଦ୍ରକର ସିଏ ଯେଉଁ ସୋସାଇଟି ରେଜିଷ୍ଟ୍ରେସନ ହୋଇଥିଲା ସେ ରେଜିଷ୍ଟ୍ରେସନଟାକୁ ସମ୍ପୂର୍ଣ୍ଣ ଭାବରେ ତା ବାଇଲକୁ ବଦଳେଇଦେଲେ, ବଦଳେଇ ଦେଇକି ନିଜେ ରହିଲେ ଚେୟାରମ୍ୟାନ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ପୁଅକୁ ଚେୟାରମ୍ୟାନ କଲେ 2008 ମସିହାରେ। ଏବଂ ଦୁର୍ନୀତି, ଭ୍ରଷ୍ଟାଚାର, ଅରାଜକତା ଏଭଳି ଭାବରେ ସୀମା ଲଙ୍ଘନ କଲା, ବାଧ୍ୟ ହୋଇକି 2015 ମସିହାରେ କର୍ମଚାରୀମାନେ ଦରମା ନ ପାଇକି ଦୁର୍ନୀତି ବିରୁଦ୍ଧରେ ଏବଂ ଭ୍ରଷ୍ଟାଚାର ବିରୁଦ୍ଧରେ ସେମାନେ ଆନ୍ଦୋଳନ କଲେ। ଏବଂ ଆନ୍ଦୋଳନରେ 7-8-2015 ମସିହାରେ ପ୍ରୟାସ କାନ୍ତି ସାମଲ, ଯିଏ ଚେୟାରମ୍ୟାନ, ତାଙ୍କ ନେତୃତ୍ୱରେ ବୋମାମାଡ଼ କରାଗଲା। ସେଥିରେ 8 ଜଣ କର୍ମଚାରୀ, 2 ଜଣ ଛାତ୍ରଙ୍କ ସମେତ ବହୁତ ଲୋକ କ୍ଷତବିକ୍ଷତ ହେଲେ। ଏବଂ ସେତେବେଳେ କର୍ମଚାରୀମାନେ ଥାନାରେ ଏତଲା ଦେଇଥିଲେ। ମୋର ଏଠି ପ୍ରଶ୍ନ, ଯଦି ପ୍ରୟାସ କାନ୍ତି ସାମଲ ସୋସାଇଟିର ଚେୟାରମ୍ୟାନ, ସେ ଅନୁଷ୍ଠାନର ମାଲିକ ହେଉଛନ୍ତି ପ୍ରୟାସ କାନ୍ତି ସାମଲ, ତ ପ୍ରୟାସ କାନ୍ତି ସାମଲ କ'ଣ ପାଇଁ ତାଙ୍କ ଅନୁଷ୍ଠାନ କର୍ମଚାରୀମାନଙ୍କ ଉପରେ ଏବଂ ଛାତ୍ରମାନଙ୍କ ଉପରେ ବୋମାମାଡ଼ ହେଉଥିଲା ବେଳେ କ'ଣ ପାଇଁ ପ୍ରୟାସ କାନ୍ତି ସାମଲ ଥାନାରେ ଏଫଆଇଆର କଲେନି? ଇଏ ନମ୍ବର ୱାନ୍। ନମ୍ବର ଟୁ ପ୍ରଶ୍ନ, ତମେ ଥାନାରେ ତ ଏତଲା ଦେଲନି, ତୁମେ ଯେଉଁମାନେ କ୍ଷତ ବିକ୍ଷତ ହୋଇକି ମେଡ଼ିକାଲରେ ଚିକିତ୍ସିତ ହେଉଥିଲେ, ତୁମ କଲେଜର, ତୁମ ଅନୁଷ୍ଠାନର କର୍ମଚାରୀ ଏବଂ ଛାତ୍ର ତାଙ୍କୁ ଟିକେ ଦେଖା କରିବାକୁ ମଧ୍ୟ। ବଦ୍ରିବାବୁ, ଏସବୁ ପ୍ରସଙ୍ଗ ଆପଣ ଆଗରୁ ଜାଣିଥିଲେ? ବଦ୍ରିବାବୁ, ଏ ବାପ ପୁଅଙ୍କ କାରନାମା ଆଉ କର୍ମଚାରୀମାନେ ଦରମା ପାଉନାହାନ୍ତି, ଏ ପ୍ରସଙ୍ଗ ତ ଆପଣ ଆଗରୁ ଜାଣିଥିଲେ, ତାହେଲେ ଏ ପ୍ରସଙ୍ଗକୁ ସାମ୍ନାକୁ କାହିଁକି ଆଣୁନଥିଲେ? ବଦ୍ରିବାବୁ, ଆଜ୍ଞା ଜାଣିଛୁ, ସେ ବିଷୟରେ ଆମେ ବାରମ୍ବାର ଆନ୍ଦୋଳନ କରିଛୁ, କୁଶ ପୁତଳିକା ଦାହ କରିଛୁ, କେବେ ନୈତିକ ସମର୍ଥନ ଦେଇଛୁ। ଏବେ କଣ ନୈତିକ ସମର୍ଥନ ଦେଇଛନ୍ତି? ଯୋଉ କର୍ମଚାରୀମାନେ ଆନ୍ଦୋଳନ କରିଛନ୍ତି ତାଙ୍କ ସହିତ ନୈତିକ ସମର୍ଥନ ଦେଇଛନ୍ତି, ତାଙ୍କ ସହିତ ଯାଇ ଛିଡ଼ା ହେଇଛନ୍ତି? ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ମୁଁ ତାଙ୍କୁ ନୈତିକ ସମର୍ଥନ ଦଉଛି। ନାଇଁ, ତାଙ୍କ ସହିତ ଛିଡ଼ା ହେଇଛନ୍ତି କି? ଛିଡ଼ା ହେଇଛନ୍ତି, ଡକୁମେଣ୍ଟ ବାହାର କରିବା ଏସବୁ କରିଛନ୍ତି? ହଁ, ଅଛି ଆମ ପାଖରେ। ଚଉଦ ଭାଇ, ଗୋଟେ କଥା ଖାଲି କହିବାକୁ ଚାହୁଁଛି, 14-8 7-8-2015 ବୋମାମାଡ଼ ହେଲା, 14-8-2015 ଜିଲ୍ଲା ବନ୍ଦ ଡାକରା ଦିଆଗଲା, ଆପଣଙ୍କର ମନେ ଅଛି କି ନାହିଁ ଯେ ସମ୍ପୂର୍ଣ୍ଣ ଭାବରେ ଭଦ୍ରକ ବନ୍ଦ ସଫଳ ହେଇଥିଲା, ବୁଦ୍ଧିଜୀବୀ ଠାରୁ ଆରମ୍ଭ କରି ବ୍ୟବସାୟୀ? ସେଇଟା ତ ଆପଣଙ୍କ ରାଜନୈତିକ ଫାଇଦା ହେଲା, କିନ୍ତୁ ରେଜଲ୍ଟଟା କ'ଣ ହେଲା? ରେଜଲ୍ଟଟା କ'ଣ ହେଲା? ସେ କ'ଣ ଆରେଷ୍ଟ ହେଇଥିଲେ? ରେଜଲ୍ଟଟା କ'ଣ ହେଲା ବଦ୍ରି ବାବୁ, ସେ ଆରେଷ୍ଟ ହେଇଥିଲେ କି? ଆଜ୍ଞା, ଆଇନର ଯୋଉ ଗୋଳା ବାଟ ଅଛି ସେ ଗୋଳା ବାଟ ଦେଇକି ଖସିଗଲେ।